ହେବ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ। ପ୍ରଥମ ମ୍ୟାଚରେ ଭାରତ ଓ ଅଷ୍ଟ୍ରେଲିଆ ପର୍ଥରେ ମୁହାଁମୁହିଁ ହେବେ। ରୋହିତ ନୁହେଁ, ଜସ୍ପ୍ରୀତ ବୁମ୍ରା ସମ୍ଭାଳିବେ ଟିମ୍ ଇଣ୍ଡିଆର କମାଣ୍ଡ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଶୁକ୍ରବାର ଠାରୁ ଆରମ୍ଭ ହେବ ବର୍ଡର ଗାଭାସ୍କର ଟ୍ରଫି। ପର୍ଥରେ ଭାରତ ଓ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ପ୍ରଥମ ଟେଷ୍ଟରେ ଭାରତର ନେତୃତ୍ୱ ନିୟମିତ ଅଧିନାୟକ ରୋହିତ ଶର୍ମା ନେବେ ନାହିଁ, ତାଙ୍କ ବଦଳରେ ସ୍ପିଡ୍ଷ୍ଟର ଜସ୍ପ୍ରୀତ ବୁମ୍ରା କମାଣ୍ଡ ସମ୍ଭାଳିବେ। ତେବେ ଆହତ କାରଣରୁ ଶୁଭମନ ଗିଲ୍ ମଧ୍ୟ ପ୍ରଥମ ଟେଷ୍ଟରୁ ବାଦ ପଡ଼ିଛନ୍ତି। I don't look at it as a post. I love responsibility. I wanted to do the tough job since I was a child. And you know, leading India in test cricket, very few number of players have played test cricket for India and captains are even less. So yeah, I'm very privileged and very happy to be in this. ପର୍ଥ ଟେଷ୍ଟର ଚୂଡ଼ାନ୍ତ ଏକାଦଶରେ ରବୀନ୍ଦ୍ର ଜଡେଜାଙ୍କୁ ସୁଯୋଗ ମିଳିନପାରେ ଭାରତର ଏକମାତ୍ର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ୍ଙ୍କ ସହିତ ପଡ଼ିଆକୁ ଓହ୍ଲାଇବ। ଦ୍ରୁତ ବୋଲରକୁ ପିସ୍ ଶୁଆଇବାର ସମ୍ଭାବନା ଥିବାରୁ ଟିମ୍ ମ୍ୟାନେଜମେଣ୍ଟ ଏପରି ନିଷ୍ପତ୍ତି ନେଇଛି। ଦଳ ତିନ ଦ୍ରୁତ ବୋଲର ଓ ଦ୍ରୁତ ବୋଲିଂ ଅଲରାଉଣ୍ଡର ନିତେଶ କୁମାର ରେଡ୍ଡିଙ୍କୁ ନେଇ ପ୍ରଥମ ଟେଷ୍ଟ ଖେଳିବ। ନିତେଶ କୁମାର ରେଡ୍ଡି ଏଯାଏଁ ଟେଷ୍ଟରେ ଡେବ୍ୟୁ କରିନାହାନ୍ତି, ତେଣୁ ପ୍ରଥମ ଟେଷ୍ଟରେ ସେ ଭାରତ ପାଇଁ ଡେବ୍ୟୁ କରିପାରନ୍ତି। ଜାଡେଜାଙ୍କ ବଦଳରେ ଅଶ୍ୱିନ୍ଙ୍କୁ ସୁଯୋଗ ଦେବା ପଛରେ ଯଥେଷ୍ଟ କାରଣ ରହିଛି, କାରଣ ଅଷ୍ଟ୍ରେଲିଆର ଚୂଡ଼ାନ୍ତ ଏକାଦଶରେ ଉସମାନ ଖାଓଜା, ଟ୍ରାଭିସ୍ ହେଡ୍ ଓ ଆଲେକ୍ସ କେରିଙ୍କ ଭଳି ବାମହାତୀ ବ୍ୟାଟର ରହିଛନ୍ତି, ତେଣୁ ଅଶ୍ୱିନ୍ ଏମାନଙ୍କ ବିପକ୍ଷରେ ଘାତକ ସାବ୍ୟସ୍ତ ହୋଇପାରନ୍ତି। ଅଶ୍ୱିନ୍ଙ୍କ ବ୍ୟତୀତ ସ୍କ୍ୱାଡ୍ରେ ଜାଡେଜା ଓ ସ୍ପିନ୍ ଅଲରାଉଣ୍ଡର ୱାଶିଂଟନ୍ ସୁନ୍ଦର ମଧ୍ୟ ରହିଛନ୍ତି। मैं इंडियन प्लेयर हूँ एंड मेरा जॉब है इंडिया के लिए बेस्ट देना एंड इंडियन क्रिकेट को आगे ले जाना। मैं उस एस्पेक्ट से क्रिकेट को देखता हूँ। मैं ऐसा नहीं देख रहा हूँ कि मैं बॉलर हूँ तो मैं अलग कुछ करूंगा। मेरा हिसाब यह है कि मैंने एक्सपीरियंस से जो सीखा है और जो मेरे साथ नए प्लेयर्स आ रहे हैं उनको मैं जो पास ऑन कर सकूं उस तरह से अपना बेस्ट कॉन्ट्रीब्यूट। ଭାରତର ଅଭିଜ୍ଞ ସ୍ପିନର ଆର୍ ଅଶ୍ୱିନ୍ଙ୍କ ପାଖରେ ପର୍ ଟେଷ୍ଟରେ ନିଜ ନାଁକୁ ରେକର୍ଡ ବୁକ୍ରେ ସ୍ଥାନିତ କରିବାର ସୁଯୋଗ ରହିବ। ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଅନ୍ତର୍ଗତ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମୁକାବିଲାରେ 6 ୱିକେଟ୍ ନେଲେ ଅଶ୍ୱିନ୍ ପ୍ରଥମ ବୋଲର ଭାବେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ରେ 200 ୱିକେଟ୍ର ମାଇଲ୍ ଖୁଣ୍ଟ ଛୁଇଁବେ। ଅଶ୍ୱିନ୍ ଏବେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ରେ ସର୍ବାଧିକ 194 ୱିକେଟ୍ ନେଇଛନ୍ତି। ପର୍ଥ ପରିସଂଖ୍ୟାନ ଭାରତ ବିପକ୍ଷରେ ରହିବ। ରେକର୍ଡ ଅନୁସାରେ ପର୍ଥର ପୁରୁଣା ୱାକା ଷ୍ଟାଡିୟମରେ ଭାରତ 4 ମ୍ୟାଚ୍ ଖେଳି କେବଳ ଗୋଟିଏରେ ବିଜୟ ହାସଲ କରିଛି। ସେଭଳି ଏଠାକାର ନବନିର୍ମିତ ଅପ୍ଟସ୍ ଷ୍ଟାଡିୟମରେ ଖେଳିଥିବା ଗୋଟିଏ ମ୍ୟାଚ୍ରେ ମଧ୍ୟ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏଥର ଭାରତୀୟ ଦଳ ପର୍ଥରେ ଷଷ୍ଠ ଓ ଅପ୍ଟସ୍ ଷ୍ଟାଡିୟମରେ ଦ୍ୱିତୀୟ ଥର ପାଇଁ ଟେଷ୍ଟ ମ୍ୟାଚ୍ ଖେଳିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।